ବୁଝା ଖାଇବି ମୁଁ ବୁଝା ଖାଇବି। କି ନାଚ ମ ଏଇ ବୁଝା ଖାଇଲେ ଏର ନାଚ ହଉଛି ଆଉ ତ କିଏ ଖଡର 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 କରି ତକରେ ରାନ୍ଧୁଛି କିନ୍ତୁ ମତେ ରଖୁନାହାନ୍ତି କି ଡାକୁନାହାନ୍ତି କିସ ତାର ପକେଉଛି ଯାହା ପକ ଟେଷ୍ଟ କରି ମତେ ଦେବୁ ଲଙ୍କା କମ୍ ପକାଲା କେନ ମୁଁ ଲଙ୍କା କମ୍ ଖାଏ ହେଲା ତାର ଟିକେ ଖଡର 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 ବସିଯିବ ହଁ ବାସ୍ ବାସ୍ ଖଡର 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 ମୁଁ ତ ନ କହିଲେ ଏମାନେ କେତେ କିଛି ଜାଣିପାରିବେନି କରି ପକେଇଦେଲା ଲୁଣ ଚାଖିବା ପାଇଁ ମତେ କେତେ ଦଉଛି ଛା ମା ଲୁଣ କମିଯାଇଛି ଲୁଣ ପକେଇଦେ ବାସ୍ ଲୁଣ ପକେଇଦେ ଲୁଣ ଚାଖତେ ଏତେ ଦିନ ଖାଇତେ ଦେଲାଣି କେତେ ଦବ ଖାଲି ଜଳଟା ଦେଲା ଫଟୋ ଆସିଲାଣି ଆମର ସେ କେତେ ଟାଣ ଯେତେବେଳେ ମୁଁ କହୁଛି ବୋଲି କରୁଛି ଯେ କାଢି ଦେ ତ ହେଇଗଲାଣି କାଢି ଦେ ବାସ୍ ସେ ବଟାଟିରେ ମତେ ଦେବି ମତେ ଏଇ ବଟାଟିରେ ଦେବୁ ମୋରିଟା ହେଲା ଯାହା ତ ବସିଲାଣି ମୋ ଜାଗା ଛାଡ଼ିଦିଅ ମୁଁ ଖାବି ଆଗେ ଯାଅ ମତେ ଆଗେ ଖାଇତେ ଦେଇଥିଲେ ଏ ଫିଷ୍ଟ ସମସ୍ତେ ଲେଗିଲେ ଦେଖି ମତେ ଲାଷ୍ଟ ପେଲା ଦେଇଥିଲେ ମୁଁ ଏ ଗୁଳିଆ ଫିଷ୍ଟ ରହିବିନି।